ଆଜ୍ଞା ନମସ୍କାର। ମୁଁ ମାରୁତି ସେନାର ମୁଖ୍ୟ ପପୁ ନଳବେହେରା। ମୁଁ ଆଜି ଏତିକି କହିବାକୁ ଚାହିଁବି ସମାଜ ଆଗରେ ଯେ ଯଦି ବି ଆଦିତ୍ୟ ଦାସ ଆତ୍ମହତ୍ୟା କରିଥାନ୍ତି ତାଙ୍କର ଚାରିପାଖର ଯେଉଁ ପାରିପାର୍ଶ୍ୱିକ ଭିଡ଼ିଓ ବା ଫଟୋ ଆମେ ଦେଖୁଛୁ ସେଥିରୁ କୌଣସିଥିରେ ଲାଗୁନି ଯେ ସେ ଆତ୍ମହତ୍ୟା କରିଥିବେ ବୋଲି। କାହିଁକିନା ପ୍ରତ୍ୟେକ ହାରିଯାଇଥିବା ଲୋକଙ୍କୁ ସେ ସାହାରା ଦେଉଥିଲେ, ଫୋନ୍ ମାଧ୍ୟମରେ ହେଉ, ନିଜେ ହେଉ, ପ୍ରତ୍ୟକ୍ଷରେ ହେଉ, ପରୋକ୍ଷରେ ହେଉ। ସେ ଆତ୍ମହତ୍ୟା କରିବେ କାହିଁକି? ପ୍ରଥମ ରିଜନ୍। ଦ୍ୱିତୀୟ ରିଜନ୍, ସେ ଏବେ ନିକଟରେ ବିବାହ କରିଥିଲେ, ତ ଏତେ ଡିପ୍ରେସ୍ ହେଇଗଲେ ଯେ କି ଦୁନିଆରେ କୌଣସି ପରିସ୍ଥିତିରେ ନ ହାରିବା ଚିନ୍ତା କରିବା ଲୋକ ଆଜି ହାରିଗଲା। ଆଉ ଗୋଟିଏ କଥା, ଆମର ଯଦି ସିଏ 7ଟାରେ ଘରୁ ବାହାରିଲେ ବୋଲି ତାଙ୍କ ମିସେସ୍ କହୁଛନ୍ତି, ଯଦି 7ଟାରେ ଘରୁ ବାହାରିଲେ ତ 7:14 ପୋଷ୍ଟ କେଉଁ ଭଳି ହେଲା ଯେ ଯଦି ମୃତ୍ୟୁ ଆସେ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ଏହାର ଅର୍ଥ କ'ଣ? ଆଉ ଗୋଟିଏ କଥା, ଯିଏ ଟ୍ରେନ୍ ଆଗରେ ଛିଡ଼ା ହୁଏ ସିଏ କ'ଣ କେବଳ ମୁଣ୍ଡଟା ମାଡ଼ ହୁଏ ଆଉ କେଉଁଠି କିଛି ହୁଏନି? ଯଦି ଟ୍ରେନ୍ଟା ପିଟି ହେବ ଗୋଟେ ମଣିଷ ଶରୀରରେ, ତାର କେବଳ ମୁଣ୍ଡରେ ଆଘାତ ଲାଗିବ କାହିଁକି? ତାଙ୍କର ଟୋଟାଲି ବଡିରୁ ତ ଲାଗୁନି ଯେ ଟ୍ରେନ୍ ଦିହରେ ପିଟି ହେଉଛନ୍ତି ବୋଲି। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା, ତାଙ୍କ ସ୍ତ୍ରୀ ଯେଉଁ କହିଲେ ସେ ସବୁକିଛି ମୋ ବିଷୟରେ ଜାଣି, ମାନେ ଏମିତି କିଛି କଥା ଅଛି ଯେଉଁଟାକି ଜାଣିଲେ କଷ୍ଟଦାୟକ ହେବ କିମ୍ବା କିଛି ଜରୁରୀ କଥା, ଯେଉଁ କଥା ସେ ଜାଣି ମଧ୍ୟ ଲାଗିଲା କ'ଣ ପାଇଁ? ଏଇଥିପାଇଁ ନା କିଛି ଗୋଟେ ଜରୁରୀ କଥା ଅଛି ବୋଲି। ଆମେ କାହାକୁ ଦୋଷାରୋପ କରିବାକୁ ଚାହୁଁନୁ, କିନ୍ତୁ ଆମେ ସତ୍ୟଟାକୁ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଏଥିପାଇଁ ଯେହେତୁ ଆମେ ଜଣେ ସମାଜସେବୀ ଏବଂ ଆମ ମାରୁତି ସେନାର ସଦସ୍ୟମାନେ ମଧ୍ୟ ଦାବି କରୁଛନ୍ତି ଯେ ୟା ଉପରୁ ପରଦା ଉଠୁ। କାହିଁକି ନା ଆମମାନେ ସମାଜସେବା କରୁଛୁ। ଏଇଟା କୌଣସି ଚାପର ବଶବର୍ତ୍ତୀ ହୋଇ ହତ୍ୟା ହୋଇଛି କି ଆତ୍ମହତ୍ୟା ହୋଇଛି କି ୟାକୁ କେଉଁ ରୂପ ଦିଆଯାଉଛି ଯଦି ନ ଜାଣିବେ, ଆଗକୁ ଯୁବପିଢ଼ି ସତ୍ୟର ସାମ୍ନା କରିବାକୁ କିମ୍ବା ସମାଜର ସେବା କରିବାକୁ ଆସିବେନି। ତେଣୁ ପ୍ରଥମତଃ ଜାଣିବା ଦରକାର ଯେ କି ଆଗ ଧାଡ଼ିର ଜଣେ ଯୁବ ସମାଜସେବୀ ଯାହାଙ୍କ ପ୍ରେରଣାରେ ବହୁତ ଯୁବକ ଯୁବତୀ ବାହାରକୁ ବାହାରୁଥିଲେ ସେବା କରିବା ପାଇଁ, ଏବଂ ମୋର ତାଙ୍କର ପର୍ସନାଲ ବି ସମ୍ପର୍କ ଥିଲା। କାହିଁକି ନା ସେ ଓଡ଼ିଶାରେ ମଦ ବିରୋଧୀ ଆନ୍ଦୋଳନ ଚଲାଉଥିଲେ, ଆମେ ବି ଓଡ଼ିଶାରେ ମଦ ବିରୋଧୀ ଆନ୍ଦୋଳନ ଚଲାଉଥିଲୁ। ଆମେ ପୁରୀ ଜିଲ୍ଲାରେ ସକ୍ରିୟ ଥିଲୁ, ସେ ବିଭିନ୍ନ ଅଞ୍ଚଳରେ ସକ୍ରିୟ ଥିଲେ। ମୁଁ ତାଙ୍କୁ ପର୍ସନାଲି ଜାଣିଛି ଏବଂ କଥାବାର୍ତ୍ତା ହୋଇଛି। ସେ ଜ୍ଞାନ ଥିବା ପିଲା, ବୁଝିପାରୁଥିବା ପିଲା, ଲୋକଙ୍କ ମାଇଣ୍ଡକୁ ମୋଟିଭେଟ୍ କରିପାରୁଥିବା ପିଲା, କିନ୍ତୁ ସରଳ ଏବଂ ଭଦ୍ର, ଯିଏକି କୌଣସି କାରଣ ଏମିତି ଥାଇପାରେ ଯେଉଁ ଜିନିଷଟାକୁ କାହାକୁ କହିପାରି ନାହାନ୍ତି କିମ୍ବା ସହିପାରି ନାହାନ୍ତି କିମ୍ବା ଲୋକଲୋଚନକୁ ଆସିଯିବା ଭୟରେ ଇଜ୍ଜତ ଯିବାଠୁ ବଡ଼ ଜୀବନ ଭାବି ଜୀବନ ଦେଇଛନ୍ତି କିମ୍ବା କିଏ ନେଇଯାଇଛି। ଏହିସବୁ ଜିନିଷକୁ ଆମେ କ୍ଲିଅର କରିବାକୁ ଚାହୁଁଛୁ ଦୁନିଆ ନଜରରେ। ସୁଇସାଇଡ୍ ନୋଟ୍ ହଉ, ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଲାଷ୍ଟ ପର୍ଯ୍ୟନ୍ତ ବି ଲାଗେ ଆତ୍ମହତ୍ୟା ବୋଲି ଶେଷରେ ଜଣାପଡ଼େ। ତେଣୁ ସୁଇସାଇଡ୍ ନୋଟ୍ ହଉ କି କୌଣସି ପ୍ରୁଫ୍ ହଉ କି CCTV ଫୁଟେଜ୍ ହଉ, ଯେଉଁଟା କ୍ଲିଅର ଏବଂ ସତ ସେଇଟା ଲୋକଲୋଚନକୁ ଆସୁ। ଜଣଙ୍କର ସ୍ୱାମୀ ମରିଗଲା ପରେ ସେ ଯେତେ ବି ଷ୍ଟ୍ରଙ୍ଗ ମଣିଷ ହଉ ଭାଙ୍ଗି ପଡ଼େ, ଭୋକରେ ଗଡ଼ିଯାଏ, କାନ୍ଦିକିରି ଗଡ଼ିଯାଏ, ନିଜ ଉପରେ ଭାରସାମ୍ୟ ରଖେ। ଆଉ ଗୋଟିଏ ଜିନିଷ ତାଙ୍କ ସ୍ତ୍ରୀ କହୁଛନ୍ତି, ଯାହା ଆମେ ସୋସିଆଲ ମିଡ଼ିଆରୁ ଦେଖୁଛୁ ବା ଟିଭି ନ୍ୟୁଜ୍ରୁ ଦେଖୁଛୁ, ସେ 2-3 ଦିନ ହେଲା ବହୁତ ଡରୁଥିଲେ। କାହାକୁ ଡରୁଥିଲେ? କେଉଁ ଜିନିଷଟା ଡରୁଥିଲେ? ଭୂତ ପ୍ରେତକୁ ଡରୁଥିଲେ କି କେଉଁ ମଣିଷକୁ ଡରୁଥିଲେ କି ସ୍ୱପ୍ନରେ ଡରୁଥିଲେ କି କୌଣସି ଘଟଣାକୁ ଡରୁଥିଲେ? ଡରୁଥିଲେ ମାନେ କ'ଣ? ହୁଏତ ସାଙ୍ଗସାଥି ଫ୍ୟାମିଲି କାହାକୁ କହିପାରୁନଥିବେ, କିନ୍ତୁ ସ୍ତ୍ରୀ ତ ତାଙ୍କ ସହିତ 24 ଘଣ୍ଟା ଚଳୁଥିଲେ। ସେ ନିଶ୍ଚିତ ଜାଣିଥିବେ, ଯଦି ନ ଜାଣିଥିବେ ବି ଜାଣିବାକୁ ଚେଷ୍ଟା କରିଥାଇ ପାରନ୍ତି। ଡରୁଥିଲେ ମାନେ ଏଇଟା କାହାଣୀର ସଣାପ ଭଳି ଲାଗୁଛି, କିମ୍ବା ଛୋଟ ପିଲାମାନେ ଯେମିତି ମା ମାନଙ୍କୁ କୁହନ୍ତି ମୋତେ ଡର ଲାଗୁଛି। ଡରୁଥିଲେ ମିନ୍ସ କ'ଣ? ଜଣେ ଦୁନିଆକୁ ଡରେ ନାହିଁ ବୋଲି ସମାଜ ବିରୁଦ୍ଧରେ ବିଦ୍ରୋହ କରୁଛି, ପ୍ରତ୍ୟେକ ଅନ୍ୟାୟ ବିରୁଦ୍ଧରେ ଠିଆ ହେଉଛି, ପ୍ରତ୍ୟେକ ଅସହାୟଙ୍କୁ ସାହାଯ୍ୟ କରୁଛି। ତ ଡରିଲେ କୋଉଠି? କୋଉ କାରଣ ପାଇଁ ଡରିଲେ? ସେଗୁଡ଼ାକୁ ବି ସ୍ତ୍ରୀ ଜାଣିଥିବେ ଯଦି କୁହନ୍ତୁ, ନ ଜାଣିଥିବେ ଯଦି ଇନକ୍ୱାରି ହଉ। ଏଇଟା ଗୋଟେ ଛୋଟ କଥା ନୁହଁ। କାହିଁକିନା ଯିଏ ଦୁନିଆକୁ ବଦଳାଇବାର ସ୍ୱପ୍ନ ଦେଖିଥିଲେ, ଯେ ଓଡ଼ିଶାରେ ଜନମାନସରେ ଗୋଟେ ପ୍ରତିଛବି ହୋଇଥିଲେ, ଯେଉଁମାନେ ଯୁବକ ପଥଭ୍ରଷ୍ଟ ହେଉଛନ୍ତି ସେମାନଙ୍କ ପାଇଁ ତାଙ୍କ ଭିଡ଼ିଓ ବି ପ୍ରେରଣାଦାୟକ ଥିଲା। ଆଜି ତାଙ୍କ ଜୀବନର ଅତୀତ ଏବଂ ଭବିଷ୍ୟତ ତ ନାହିଁ, ଆଉ ଯଦି ଏଇଟା ଗୋଟେ ଇତିହାସ ହିଁ ରହିଯିବ ଏବଂ ଯେଉଁ ଇତିହାସ କି ପରଦା ଭିତରେ ଆବୃତ ହୋଇ, ତ ତାର କିଛି ମୂଲ୍ୟ ରହିବ। ତାଙ୍କର ମଧ୍ୟ ଆଶା ଯେ ଏଭଳି ଜଣେ ଲୋକ ଜୀବନ ହାରିଲେ କାହିଁକି? ଯଦି ସମାଜ ସହିତ ପ୍ରତି ମୁହୂର୍ତ୍ତରେ ଲଢ଼ିବା କେମିତି ହୁଏ ଶିଖାଉଥିବା ଲୋକ, ଭିଡ଼ିଓ ମାଧ୍ୟମରେ ଶିଖାଉଥିବା ଲୋକ ହାରିଯାଏ, ତାହେଲେ ଅଲଗା ଲୋକ କାହା ପ୍ରେରଣାରେ ନେଇ ଆଗକୁ ଯିବେ। ଏଇଟା ବି ଗୋଟେ ତାର ମାଧ୍ୟମ। ଏହା ପାଇଁ ଆଗାମୀ ଦିନରେ ସମସ୍ତ ସମାଜସେବୀ ସଂଗଠନ ମାନେ ମିଶି ଏକ ଆନ୍ଦୋଳନ କରନ୍ତୁ ଏବଂ ଆହ୍ୱାନ କରନ୍ତୁ, ଏହାର ସଠିକ ତଦନ୍ତ ହେଉ। ଏହା ମୋର ନିବେଦନ ଏବଂ ସବୁ ସମାଜସେବୀ ଭାଇ ଓ ଭଉଣୀମାନଙ୍କୁ ଆହ୍ୱାନ। କାହିଁକି ଆମେ ଏ କଳୁଷିତ ଦୁନିଆରେ
जो समाज सेवार लक्ष्य नहीं आगू बाहरीचे एटा एते सहज रास्ता नुह बहुत कंटकित रास्ता तेणु आम मानू सेठिक स्ट्रंग होगा पड़ो आउ जो जिनस आमे वर्तमान दुनिया को वार्ता दौचे जे तुम या कर ता कर एमती बंचा सेमती बंचा कौन स्टेज हारी जावानी दरिद्रता आसू असमय आसू खाइबा को न मिलू किंतु आम दुनिया सहित लड़िबा यदि से लोक दिने निजे आत्महरा होकर जीवन हारी दिए तार रिजल्ट तो जीरो हो। नमस्कार।